ତମେ କାଇଁ କାମ କରିବ, ତମେ ସବୁ ଘରକୁ ପଳାଅ, ତମେ ଆସନି ଆସନି ଆଉ ଘରକୁ, ଆମ ଘରକୁ ଆସିବନି କାଲି। ଲାଜପତି ଲାଜ କରେ ନା ସେଇ ନୀଳ ନା ନଟିଆଇ ଲାଷ୍ଟକୁ ତମେ ଟଲି ଉଡ଼ିଲ ଧରିବାକୁ କୁହେ କିଏ ହଁ ଇଏ ଖାଇଲେ ଖାଅ ନହେଲେ ଘରକୁ ଯାଅ। ଲେଗ୍ ପିସ୍ ବାବୁ ତମେ ବି ଲୁଚି ଖାଇଲ ଲାଷ୍ଟରୁ। ଟ୍ରାକ୍ଟର ଗାଣ୍ଡିରେ ପଶିଗଲା, ଟଲି ବ୍ରେକ୍ ଦେଲା, ତା ହାଣ୍ଡେଲ ଗୋଟେ ଆଡ଼େ ମରିଲା, ଚକା ଗୋଟେ ଆଡ଼େ, ଭାଇ ଟ୍ରାକ୍ଟର ଗାଣ୍ଡି ତଳେ ପଶିଗଲା। ହଁ ସମସ୍ତେ ଶୋଇ ପଡ଼ିଲଣି, ରେଷ୍ଟ ନେଉଛ? ହଁ ତାହେଲେ କାଲି ପ୍ରୋଗ୍ରାମ କରିକି ହାଲିଆ। ଆଉ ମାମୁଙ୍କ ଗାଁ ମଶାଣିରେ ମାମୁ କ'ଣ କେମିତି ଏନ୍ଜୟ କଲେ? ମାମୁଙ୍କର ଏନ୍ଜୟ କଲେ, ମାମୁଙ୍କ ବହୁତ ରାତ୍ରେ ଆଖି ଫିଟୁନି ମାମୁଙ୍କର। କାଇଁ କାଲି କହିଲି ମାମୁ ସୋଡ଼ା ଟିଭି ଖୋଲା ହେଇଥିଲା ଆଜିକାଲି। ଆରେ ଆରେ ଏ ଆଇସୁ, ତମେ ନଟିଆ ଭାଇ ପେଟକୁ ଫଟେଇ ଦେବ? ହଁ ନାଇଁ ଦୁଷ୍ଟ। ଆଉ ଆଉ କାଇଁ ଲେଟ୍ କଲ? ଚାଲ ଗାଡ଼ି ଟିକେ ଖୋଲାଖୋଲି କରିକି ଆମ ଏପଟ ହିସାବରେ ଜିନିଷ ଲଗେଇଦେବା, ଆମ ଆଶ୍ୱାସନ ହିସାବରେ ଲକ୍ଷ୍ୟ ମାନେ ତାର ଅଲଗା ପ୍ରକାର। ଏ ହେ ଉଠି ଯାଅ ନହେଲେ ମାରି ପକେଇବ, ସେ ଗୋଟେ ହି ଗୋଟେ ଗୋଟେ ଫୋପଡ଼ିଆ ବ୍ୟସ୍ତ ତମ ଉପରକୁ। ଆଉ ମାମୁ କାଲି କ'ଣ ଅରୁଡ଼ା ଆଲମା ଗାଁରେ ଖଟା ଭସାଣି ସାରି ପେଟେ ପେଟେ ବାଡ଼େଇକି ଶୋଇଥିବ। ଆଉ ତମେ କାଲି ଆସିଲନି ଯେ ଆମେ ଯେଉଁ ଯାଇଥିଲୁ ଯେଉଁ ଅନୁଷ୍ଠାନ, କେ ଯେ ସବସ୍କ୍ରାଇବର ଭାଇମାନେ ଖୋଜିଲେ ଆମେ ଏଇଟା କାଲି କେଉଁଠି ଯାଇଥିଲେ ଭାଇ ନଟେଇ? ଜଗତସିଂହପୁର ପାର୍ବତୀପୁର, ପାର୍ବତୀପୁର ଜାଣିଲ କେ ଯେ ସବସ୍କ୍ରାଇବର ଭାଇମାନେ ଖୋଜିଲେ। ମାମା କୁଆଡ଼େ ଗଲେ? ମାମା ମୁଁ କହିଲି ମାମାକୁ ଡାକନି, ନହେଲେ ମାମା ଖୋଲିଦେବେ ଜାମା, ଠିକ ନା ନାଇଁ? କାଲି ମାମୁଙ୍କ ଗାଁରେ ବସ ଆଣିଥିଲା ହେଲା, ମାମୁଁ କାଲି ସେଠି ପୁରା ଗଡ଼ିଛନ୍ତି, ଏଠି ଗୋଟେ ଭଣଜା ତାକୁ କମେଡ଼ି ମାରୁଛି। ଭଣଜା କାଲି ଯାଇପାରିଲାନି ନା, ପ୍ରୋଗ୍ରାମ ଥିଲା, ତେଣୁ କରି ମାମୁଁ କମେଡ଼ି ମାରିବାରେ ବ୍ୟସ୍ତ। ତମେ ତ ସାମିଲ ଆଉ ତା ମାମୁଁ କ'ଣ କହୁଛ? ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ ଏବେ ସମୟ ପାଖାପାଖି 11:30 ପାଖାପାଖି ହେଲାଣି, ଆଉ ଭାଇମାନେ ଆଜି ସକାଳୁ ସକାଳୁ ପୁରା ଅଲଗା ପ୍ରକାର ଖରା, ଆଉ ତା ସହିତ ଭାଇମାନେ ଆମର ଆସିକି କାର୍ଯ୍ୟରେ ଲାଗିଗଲେଣି। ଏପଟେ ସୁକୁଟା ତା'ର ଜରି ଟେକୁଛି, ସେପଟେ ମାମୁଁ ଅନିଲ ଭାଇ ମିଶିକି ଗାଡ଼ିରୁ ଜିନିଷ ଖୋଲାଖୋଲି ପ୍ରୋସେସ୍ ଆରମ୍ଭ କରିସାରିଲେଣି, ଆଉ ଆଶୁତୋଷ ବି ତାଙ୍କ ସାଙ୍ଗେ ମିଶିକି ସାହାଯ୍ୟ କରିବାରେ ବ୍ୟସ୍ତ, ଆଉ ନଟିଆ ଭାଇ ସେପଟେ ଇନ୍ଷ୍ଟା କେଞ୍ଚୁଛି, ଆଉ ଏମିତି କିଛି ହାଲତ ଅଛି ଆଉ। ଆଉ ଦେଖିଲେ ତ ଆଜି ମାମୁଁ ବି ଆଭେଲେବୁଲ୍ ହୋଇଯାଇଛନ୍ତି, କାହିଁକିନା ମାମୁଁ କାଲି ତାଙ୍କ ଗାଁରେ ପୁରା ସୋଡ଼ା ଟିପି ଖୋଲି ନାଚଖଦ କରି ପୁରା ବୱାଲ କରିଦେଇଛନ୍ତି କାଲି ଆଉ। ତ ଚାଲନ୍ତୁ, ଖରା ବି ମାଡ଼ି ଆସୁଛି ଆଉ ବର୍ଷା ବି କେତେବେଳେ ହୋଇଯିବ ତା'ର ଠିକ୍ ଠିକଣା ନାହିଁ, ଆଉ ଫଟାଫଟ ସେ ଗାଡ଼ିରୁ ମାଲ୍ ଖାଲି କରିବା, ଯେମିତି କହୁଥିଲି ଆପଣମାନଙ୍କୁ ଆମ ଆଶ୍ୱାସନ ହିସାବରେ ଜିନିଷ ଲଗେଇବା। ଆଉ ଟିକେ ପୋଛା ଝଡ଼ା ଅଛି, ଚେକ୍ ଚାକ୍ ଅଛି, ଭଲ ମନ୍ଦ ଅଛି, ଏଇଲେ ବିତିଯିବ, ହେଲେ ଦୁଇଟା ହଡ଼ିଠା ହେଇଯିବ ଆଉ। ତ ଚାଲନ୍ତୁ ଫଟାଫଟ ସେ କାମ ସାରିବା, ଦେଖିବା ଆଜିର ଭିଡ଼ିଓଟି କେମିତି କ'ଣ ବାହାରୁଛି ଆଉ। ଆଉ ସାଙ୍ଗମାନେ ପୂର୍ବ ଭିଡ଼ିଓରେ ଅଲଗା ପ୍ରକାର ସପୋର୍ଟ, ଅଲଗା ପ୍ରକାର ଭଲ ପାଇବା ଦେଲେ, ତ ସେମିତି ଆମ ପ୍ରତି ଭଲ ପାଇବା ରଖନ୍ତୁ, ଆଉ ଚେଷ୍ଟା ଚାଲିଛି ତ ଆପଣମାନଙ୍କ ପାଇଁକି ଡେଲି ଡେଲି ବ୍ଲଗ୍ ଆଣିବା ପାଇଁକି। ଆଉ ବେଳେବେଳେ ଯେହେତୁ ମାନେ ଡବଲ୍ କାମ ରହିଯାଉଛି, ଆଉ ସେଥିଲାଗି ଭିଡ଼ିଓ ଟିକେ ଆସିପାରୁନି, ମାନେ ଏଡ଼ିଟିଂ ହେବାକୁ ସମୟ ନାହିଁ, ମାନେ ଭିଡ଼ିଓ ସବୁ ଅନୁଷ୍ଠାନରେ ହେଉଛି, ସବୁ ଜାଗାରେ ହେଉଛି, କିନ୍ତୁ ଏଡ଼ିଟିଂ ଟିକେ ହେଇପାରୁନି, ଆଉ କ'ଣ କରିବା, ତ ସେଥିପାଇଁ ଟିକେ ମାଫ୍ ଚାହୁଁଛି, ଦେଖିବା ଚେଷ୍ଟା କରିବା। ତା ଭିତରେ ବି କଷ୍ଟ କରି ଭିଡ଼ିଓ ପକେଇବାକୁ ପଡ଼ୁଛି, ଆଉ ଗୋଟେ ଗୋଟେ ଦିନ ଯେଉଁ ବନ୍ଦ ହେଇଯାଉଛି ଟିକେ ଆଡ଼ଜଷ୍ଟ କରିବେ ଆଉ। ଆଉ ସୁକୁଟା ସକାଳୁ ସକାଳୁ କ'ଣ ଦାନା ପାଣି ନେଇଛ? ପଖାଳ ନା ଆଉ ଗରମ ଭାତ, ଇଏ ଗରମରେ ଗରମ ଭାତ
ସକାଳୁ ଉଠୁ ଉଠୁ ରୋଷେଇ ସରିଯାଇଥିଲା ଦାବି ଦେଇକି ଆଇଲି ଉଠିଲେ କେତେବେଳେ 10:00 11:00 ହେଇଯିବ ହଁ 7:30 ହେଇଥିଲା ଆଉ ସେଥିଲାଗି ଆଉ ନହେଲେ ତ ପଖାଳ ଆଉ ଆଉ ମାମା ମାମାଙ୍କ 100 ଲକ୍ଷ ଟଙ୍କା ହଉ ତମେ ଜରି ଫରି ସବୁ ଉଠେଇ ଦିଅ ଦୁଇ ଜଣ ମିଶିକି ମୁଁ ଇଏ କରିଦିଏ କ'ଣ କହିଲ ସିରିଜ ସବୁ ଖୋଲିଦିଏ ତାପରେ ଗୋଟି ଗୋଟି ଓହ୍ଲେଇବା ଆଉ ହେଲା ତମେ କାହିଁ କାମ କରିବ ତମେ ସବୁ ଘରକୁ ପଳାଅ ତମେ ଆସନି ଆସନି ଆଉ ଘରକୁ ଆମ ଘରକୁ ଆସିବନି କାଲିଠୁ ବଡ ବାବୁ ତ ଆସିଗଲେଣି କାମ କରିବାକୁ ଆଉ କ'ଣ ଦରକାର ଶିଖଉଛି ସୁନିଲି କାକା ଆରିଆଙ୍କୁ ବିଦା କରିଦିଅ ମୁଁ ସବୁ ଲୋଡ଼ କରିଦେବି ମୁଁ ବଜେଇ ଦେବି ମୁଁ ଟେଷ୍ଟ କରିଦେବି କିଏ ଟେଷ୍ଟ କରିବ ସିଏ ତ ଟେଷ୍ଟ କରିଦବ ତ ଆମେ ଆଉ କାଇଁ କରିବା ଆମେ ତାହେଲେ ଘରକୁ ପଳଉଛୁ ଆମେ ଏଠି କଣ କରିବ ଆମର ତ କିଛି କାମ ନାହିଁ ରୁହ ଆମ ଘରେ ପଖାଳ ଖାଇବ କହିଦିଅ ବାବୁ ବାବୁ ତମେ ତ ସାଙ୍ଗମାନଙ୍କ ଯେ ହରିବୋଲ କାଇଁ ପକେଇନ ଏଠି ଧନ ସାଙ୍ଗମାନଙ୍କୁ ହରିବୋଲ ପକେଇ ଦବ ହରିବୋଲ ପକେଇ ଦିଅ ସେ ହରିବୋଲ କଣ ପକେଇବ ସେପଟେ ରସି ବିଡ଼ିଆରେ ବ୍ୟସ୍ତ କୁଆଡେ ଚାଲିଲ ଡ୍ୟୁଟି ଆଜି ବହୁତ ଦିନ ତମର ଭେଟ ବହୁତ ଦିନ ପରେ ଭେଟ ଫୋନ କରିଥିଲ ସେଦିନ କାହିଁକି ଏତେ ଥର ଫୋନ କରିଥିଲି କାହିଁକି ନା ଗାଡି ଟିକେ ଦରକାର ଥିଲା ଫୋନ କରିଥିଲି ହଉଛି ତମେ କଣ ଜାଣ ନା ଫୋନ ମାନେ ମିସ୍ କଲ ସେଠୁ ଯିବନି ତମ ହସ୍ପିଟାଲ ଭିତରୁ ଫୋନ ଲାଗିବନି ତାହେଲେ ମେସେଜ ଏମିତି ହସ୍ପିଟାଲ କାହିଁ ତିଆରି କରୁଛ ଭାଇ ଆମେ ଦୁଃଖରେ ପଡୁଛ କଣ କରିବା ତା ଭିତରୁ ଜମା ନେଟୱର୍କ ପାଉନି ମେସେଜ କରିବ ନହେଲେ ହ୍ୱାଟ୍ସଆପ କରିଦବ ଯଦି କେତେବେଳେ ଆସିଲା ଦେଖାଯିବ ହଉ ତାହେଲେ ହଉ ଆସିବେ କୋଉ ବାପା କିରେ ଶୁଖିଲା ବାପା ସେ ଠିକ ଜାଣିଛି ଶୁଖିଲା କହିଥିଲି ମୁଁ ସତରେ ଶୁଖିଗଲି ଶଳା ମୋର ସବୁ ଶୁଖିଗଲା ମୋର ବାଳ ଚୁଳ ମୂଳ ସବୁ ଉପୁଡି ଗଲା ରେ ବାପା ଆଇ ସେଇଥିପାଇଁ ତମ ନାଁ ଦେଇ ଶୁଖିଲା ବାପା ଲଟେଇ ସେତିକି ଗୀତ ଗାଅ ଦେଖ କିଏ ଆସି ପହଞ୍ଚିଲେଣି ଟିକିବ ଆଉ ଟିକି ପୁଅଙ୍କ ପାଇଁ ତ କେତେଦିନ ହେବ ଗୋଟେ ସାଇରି ହେଇନି ରଜା ଲୋକ ତାଙ୍କର କଣ ଅଛି ହାତୀ ମଲ ଲକ୍ଷେ ଜିନ୍ଦ ଲକ୍ଷେ ସତ କଥା ଆଉ ଗୋଟେ ହେଇଯାଉ ସାଇରି ଗୋଟେ ଛୋଟ ଥାଏ ଟିକି ପୁଅ ତ ଖାଲି ତ ଲାଜଉଛନ୍ତି ନା ଟିକି ପୁଅ ଅଜଳ ନାହିଁ କୁକୁମା ପଡିବ ଆରେ ଝାଡା ବାହାରି ପଡିବ ବାକି କୁସୁମ ଲାଜପତି ଲାଜ କର ସେଇ ନୀଳ ନା ତମର ଗଳି ପଇଲା ଯାହାକି ହଉଛ ମାମୁଁ ତମ ଭଣଜା ନା ସତରେ ନଟିଆ ଦିଆ ହେଇଛି ଆମ ସାଙ୍ଗମାନେ ଦେଇଛନ୍ତି ଏ ସରି ମିଛରେ ଦେଇଛନ୍ତି ସତରେ ନଟିଆ ସିଏ ଯାଉଛ ବଜାର ଆଉ ଜୟ ଜଗନ୍ନାଥ ପକେଇ ଦେଲ ଟିକେ ସାଙ୍ଗମାନଙ୍କୁ ଆଉ ହରିଗଲ ହଉ ଯାଅ ବଜାର ଯାଅ ବୁଲିକି ଆସିବ ଯାଅ କ'ଣ ଆଣିକି ଆସିବ ମାଛ ଆଣିକି ଯାଉଛ ହଜ କରିଦିଅ ହଜ ଯାଅ ମାଛ ଆଣିକି ଆସିବ ଯାଅ ଦୁଷ୍ଟାମୀ ହେବନି ଯାଅ ତ ସାଙ୍ଗମାନେ ଆୟୁଷ ଚାଲିଲା ନନାଙ୍କ ସାଙ୍ଗେ ଟିକେ ମାଛ ପାଇଁକି କାହିଁକିନା ଆଜି ଗୁରୁବାର କିନ୍ତୁ ବାବୁଙ୍କର ମାଛଟା ନିହାତି ଦରକାର ବାବୁ ଗଲେ ହୋଟେଲରୁ ଗୋଟେ ପିସ୍ ନେଇକି ଆସିବେ ଖାଇବେ ଆଉ ଆମର ଏପଟେ ତ କର୍ମ ଚାଲିଛି ଆଉ ଟିକି ପୁଅ ବି ଆସିଗଲେଣି ଆଉ ଆମର ଏପଟେ ଆଗ ସାଉଣ୍ଡଟା ଟେଷ୍ଟ କରିଦେବା ତାପରେ ଖୋଲିବା ଜିନିଷ ନା କ'ଣ ଟିକି ପୁଅ ହଁ ଚାଲୁ ଚାଲୁ ଖରା ଆଜି ମାନେ ପୁରା ଜାଳୁଛି ମାନେ ବହି ଜାଳି ଦେଉଛି ଆଜି ହଁ ଆସୁ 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 ଦିଅ ଶୋଷ ହେଲା ଭାଇ ହଉ ଟେକି ଦିଅ ହଁ ଯିବ ଚାଲ ଚାଲ ରେଡ଼ି ରେଡ଼ି ଯେ ଆମର ପୁରା ଘାଣ୍ଟି ଦେଉଛନ୍ତି ଆଉ ଆଉ ମାମୁଁ ତମ ମୁଣ୍ଡ ପାଉଛି ଟି ହଁ ମାମୁଁ ସେ ବେଶୀ ବାଡ଼ିଆ ଚଳେ କୁଆଡ଼େ ପଶି ହେବନି ଜଣାପଡ଼ୁନାହାନ୍ତି ଦିଅ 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 ଠିକ୍ ଅଛି ଦିଅ ଦିଅ ଚାଲୁ ଚାଲୁ ମାମୁଁ ସେ ବେଶୀ ବାଡ଼ିଆ ଚଳେ କୁଆଡ଼େ ପଶି ହେବନି ତାକୁ କେହି ପାଉନାହାନ୍ତି କୁନା ବୁଢ଼ଙ୍ଗଟି ରୁହ ଥାଉ ଥାଉ ସେଠି ଥାଉ ଆଗକୁ ଦିଅ ଆଉ ନଟିଆ ଭାଇ କ'ଣ କାମ ରହିଲା ନା ସବୁ କାମ ତୁଟି ଗଲା ଖାଇ ପିଇ ଗାଧେଇ ପାଧେଇ ରେଡ଼ି ଆଉ କ'ଣ କରିବା ଚାଲ ଆଉ ତ ସାଙ୍ଗମାନେ ଏବେ ଜଷ୍ଟ ଆମେ ଲୋକେସନ୍ ଉପରକୁ ବାହାରିଲୁ ଆଉ ଯେମିତି କହୁଥିଲି ଆମ ଆସୋସିଏସନ୍ ହିସାବରେ ଜିନିଷ ଲାଗିଗଲା ଜିନିଷ ବି ଗାଡ଼ିରୁ ଖୋଲା ହେଇଯାଇଛି ଦେଖୁଛନ୍ତି ବେଶ୍ ଖୋଲା ହେଇଯାଇଛି ଆଉ ଚାରି ଚାରି ଲାଗିଛି ଚାରିଟା ବେଶ୍ ଚାରିଟା ଟପ୍ ଲାଗିଛି ପୁଣି ଲୋଡ଼୍ କଲୁ ପୁଣି ଚାଲିଲୁ ଆଉ ତ ଚାଲନ୍ତୁ ସମସ୍ତେ ବାହାରିକି ବି ରେଡ଼ି ମାମୁଁ ତମେ କେଉଁଠୁ ବସିବ ମଞ୍ଚା ପରେ ମାମୁଁ ଭଣ ଯାଏ ମିଶିକି ବସିବ ହଁ ହଉ ବସ ଆଜି ଅନିଲ ହେଇ କୁଆଡ଼େ ଚାଲିଲ ଆଜି ମୋ ଜାଗା ମନେ ନାହିଁ ପଚାରିବି ଜାଗା ମନେ ନାହିଁ ତାହେଲେ ଆଜି ଅଜା କ'ଣ ତମର ଯିବ ଆଉ ଅଜା ଏମିତି କ'ଣ ବୋଇଛନ୍ତି ଅଜା କ'ଣ ଝାଡ଼ା ହୋଇଛ ନା କ'ଣ ବା
ହଉ ଆଉ ଆଜି ତ ତମର ଆମ ସାଙ୍ଗେ ପାଳି ନାହିଁ ଚାଷ ସାଥିରେ ପାଳି ହଉ ଯାଅ ଚାଷ ସାଥିରେ ବୁଲାବୁଲି କରି ଆସ ଆଉ ଆମେ ଚାଲିଲୁ ଆମର ବି ଲେଟ୍ ହେଇଗଲାଣି ବାହାରିଲୁ ଆଉ ତମେ ଟେଷ୍ଟ ଟେଷ୍ଟ କରି ସବୁ ଜିନିଷ ଭଲସେ ଚେକ୍ କରି ଯିବ ଆଉ ଜାଗା ହବ ଯେମିତି ଅସୁବିଧା ନ ହୁଏ ଠାକୁର ମୁଣ୍ଡିଆ ମାରି ଯିବ ପିଚର ମାମୁଁଟାକୁ ଓହ୍ଲେଇ ଦେଲ ଆଜି ଟିକି ପୁଅ ମେସିନ୍ ବାଡ଼ି ଛାଡ଼ିକି ଉପରକୁ ଗଲା ଆଉ ମୁଁ ପଛରେ ବସିବି ମାମୁଁ ମେସିନ୍ ବାଡ଼ିରେ ବସିବି ଆଉ କ'ଣ କରିବା ଯାହାର ହେଲେ ଗୋଟେ ଡ୍ୟୁଟି ପଡ଼ିଯିବା କଥା ଆଉ ଆଉ ଗଗନ ଏ ରେଡ଼ି ତ ହଉ ରହିଲୁ ବିଦାୟ ନୁହଁ ଆସୁଛୁ ଫେରିଲେ ତୁମର ତୁମର ଆଉ ମାମୁଁ ଯିବା ଚାଲ ପୁରା ନାଲି ତ ସାଙ୍ଗମାନେ ଏବେ ଜଷ୍ଟ ଆସିକି ଲୋକେସନ୍ ଉପରେ ପହଞ୍ଚିଲୁ ତ ଆଜିର ଲୋକେସନ୍ ହେଉଛି ଆମର ନିଆଳି ତେଲିପାଟଣା ଗାଁ ହେଲା ପନିମାଳ ଛକଠୁ ଭିତରକୁ ଆସିବେ ନିଆଳି ତେଲିପାଟଣା ଗାଁ ପୁରା ଭିତରକୁ ଆଉ ଭାଇମାନେ ଆମର ଫୁଲ୍ ସପୋର୍ଟର୍ ଅଛନ୍ତି ଟିଫିନ୍ ଫିଫିନ୍ ଆଣିକି ଦେଇସାରିଲେଣି ଆଉ ଆଉ କିଛି ସମୟ ପରେ ଆଉ ଆଉ ଆମର ଅଲଗା ସବୁ ଭାଇମାନେ ଅଲଗା ମାନେ ଏଇ କମିଟିର ଆଉ ସବୁ ଭାଇମାନେ ସବୁ ଆସି ପହଞ୍ଚିବେ ଆସିଲେ ଗୋଗା କରିବା ମଜାମସ୍ତି କରିବା ପ୍ରୋଗ୍ରାମ ସାରିବା ଯିବା ଆଉ ନଟିଆ ବାବୁଙ୍କ ପାଇଁକି ଟିଫିନ୍ ଆସି ପହଞ୍ଚିଲା ନାଉ ଆସିବ ନା ନା ଭାଇ କେତେ ଆମେ ନାଉ ଦେବି ଦୁଇଟା ନା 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 ଧର ଆଉ ନଟିଆ ବାବୁଙ୍କୁ ଖୋଜା ଚାଲିଛି ଦେଖିଲା ବେଳକୁ ନଟିଆ ବାବୁ ଏଇଲେ ଆସି ପହଞ୍ଚନ୍ତି ଧର ମୋତେ ଗୋଟେ ଦେଇଦିଅ ତମେ ସବୁ ନେଇଯାଅ ପାଣି ଟୁଣି ଖାଇଦେବ ନନାଙ୍କୁ ଦେବ ବୁଲେଇନାଙ୍କୁ ଦେବ ସମସ୍ତଙ୍କୁ ଦେବ ପେଟ ଖରାପ ନିଆଳି ଆଇଛ ନିଆଳି ଛେନା ମିଳିଛି ନା ନାଇଁ ଛେନା ଛେନା ଅଛି ତ ଏଠି ତ ଅନ୍ଧାର କିଛି ଦେଖା ହଉନି ଦେଖିବା କ'ଣ କେମିତି ହେଉଛି ଆଗକୁ ଆଉ ଆଉ ଭାଇମାନେ ପୁରା ଅଲଗା ପ୍ରକାର ମାନେ ଆସୁ ଆସୁ ପୁରା ସମ୍ମାନ ଚର୍ଚ୍ଚା ଅଛି କ'ଣ କହିବି ଜାଣିପାରୁଛନ୍ତି ଆଉ କୁନି ସବସ୍କ୍ରାଇବର ଆମର ନା ଏଣୁ ଉଚ୍ଚି ହେଲେଣି ନାଜ ମଡ଼ିଛି ଆଉ ଟିକି ପୁଅ ସାଙ୍ଗେ ଯିଏ ପଡ଼ିଲା ସିଏ ଲାଜ ଗଲା ଆଉ ଟିକି ପୁଅ ଜଳଖିଆ ରେଡ଼ି ତ କ'ଣ ନଟିବାକୁ କୁଆଡ଼େ ତମେ ପଳଉଛ ଖାଲି ଭାଇମାନେ ଚେୟାର ଫେୟାର ପକେଇକି ସମ୍ମାନ ଦେଇ ବସେଇ ଦେଇଛନ୍ତି ଦେଖିଲା ବେଳକୁ ତମେ ଉଡ଼ୁଛ ଖାଲି ଉପରେ କ'ଣ ଜଳଖିଆ ଦେବ ହେଇଥିଲା ଚାଲୁ ଚାଲୁ ଆଉ ସୁକୁଟା ଟିକେ ଭଲ ହେଇ ଖା ନିଆଳି ଆଇଛୁ ମାନେ ନିଆଳି ଛେନା ଅଛି ନିଆଳି ଛେନାରେ ତିଆରି ହେଇଛି ରସଗୋଲା ଖା ଚେହେରା ହେଇଯିବ ଆଇଛୁ କେଉଁଠିକି କହିଲୁ ଏଇଠି ପନିମାଳ ଛକରୁ ତେଲିପାଟଣା ଗାଁ ଆଉ ସେଇଭଳିଆ ଆଉ ଆଉ ଭାଇମାନେ ବି ସେଇଭଳିଆ ନା କ'ଣ ଆଉ ଚାଲୁ ସଂସ୍ଥା ଚାଲୁ ତ ସାଙ୍ଗମାନେ ଭାଇମାନେ ପୁରା ଠାକୁରଙ୍କୁ ଲୋଡ଼ କରିକି ରେଡ଼ି କରିସାରିଲାଣି ପୁରା ହେଲା ଆଉ ଅନୁଷ୍ଠାନଟା ଏଇଭଳିଆ କିଛି ଅଛି ଆଜିର ଲୋକେସନ୍ ହେଲା ସାଉଣ୍ଡ ଗାଡ଼ି ଆଗରେ ଏପଟେ ଠାକୁର ଲୋଡ଼ ହେଇଗଲାଣି ଆଉ କିଛି ସମୟ ପରେ ଭାଇମାନଙ୍କର କ'ଣ ସିଂହ ଭଜା ଅର୍ଡ଼ର କରିଥିଲେ ଆସିଲା ପରେ ଷ୍ଟାର୍ଟ ହେବ ଆଉ ଠାକୁର ଆଗରେ ରହିବେ ପଛରେ ସାଉଣ୍ଡ ଗାଡ଼ି ତା'ପରେ ଭାଇମାନେ ଆଉ ଏଠି ତ ଆମର ଅଳ୍ପ କିଛି ଭାଇମାନେ ଅଛନ୍ତି ଆଉ ସମସ୍ତେ ଆସିଯାଆନ୍ତୁ ଏକାଥରେ ଗୋଟେ ଉବଲିଆ ଭିଡ଼ିଓ ଗୋଟେ କରିବା ରେଡ଼ି ତ ରେଡ଼ି ପୁରା ହଁ ହଉ ଭାଇମାନେ ଏଇଠି ଅଛନ୍ତି ମୁଁ ଖୋଜୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତମେ ତ ସବୁ କିଛି ଆମେ ସବୁ କିଛି ନୁହଁ ଉପରବାଲା ସବୁ କିଛି ଠିକ ନା ନାଇଁ ଭାଇ ଚାଲୁ ଜେନିସ ନାୟକ ହଁ ଚାଲନ୍ତୁ ସମସ୍ତେ ଟିକେ ହେଇଟ ଚାହିଁଲେ ଟିକେ ଶୃଙ୍ଖଳାରେ ଆରମ୍ଭ କରିବେ ହଁ ନିଶ୍ଚିତ ନିଶ୍ଚିତ ଆପଣ ଟେନସନ୍ ଦେବୁନା ହଁ ହଉ ଭାଇମାନେ ଆମର ଟିକେ ନଡ଼ିଆ ଆଉ ଟିକେ ଧୂପ କାଟିଦେଲେ ଗାଡ଼ି ଟିକେ ପୂଜା କରିବା ପାଇଁକି ଆଉ ନନା ଏଠି ବର୍ତ୍ତମାନ ପାଇଁକି ଧୂପ ଟିକେ ଆଉ ନଡ଼ିଆ ଟିକେ ବାଡ଼ିକି ଅନୁକୂଳ କରିବେ ତାପରେ ପ୍ରୋଗ୍ରାମ ଆରମ୍ଭ ହଉ ଆଉ ଭାଇମାନେ ତ ଆମର ସବୁ ରେଡ଼ି ସିଏ ଗୋଗା ପୁରା ପୁରା ଗୋଗା ହଁ ହଉ ଟିକେ ଗ୍ରାମ ଦେବତା ଦେବତୀ ଡାକିଦିଅ ତାପରେ ଚାଲିବା ଠିକ୍ ଅଛି ଆଉ ଏପଟେ ଆମର ବାଜା ବାଜା ବି ରେଡ଼ି ହେଇଗଲାଣି ନା ସିଂହ ବାଜା ହଁ ଚାଲୁ ଜୟ ଜଗନ୍ନାଥ ନିଅ ପିଲାମାନେ ସବୁ ଖାଇଦିଅ ଆମର କୁନି କୁନି ସବସ୍କ୍ରାଇବର ଭାଇମାନେ ସବୁ ଠିଆ ସବୁ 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 କରିଛନ୍ତି ତମକୁ
ମୋର ବନ୍ଧୁ ମୋଟେ ଡଲି ଚଲେଇଦେଲେ ମୋଟେ ପେଟ ଥଣ୍ଡା ହେଇଯିବ ମୁଁ ଖାଇବି ଆଉ ମଲ୍ଲି କି ମଲ୍ଲି ବାହା ହେଇଗଲା କାଲି ନଟିଆ କଥା ଶୁଣି ମୋତେ ଅଧିକା ବେଶ ହଜମ ହେଇଯିବାର ଭାଇ ନେମ୍ବୁ ଖାଇଲି ଚଟିଆ ମାତ୍ରେ ଲୁଣ ଦେଇଦେବ ମୁଁ ବାହାରେ ବ୍ଲକ୍ କରୁଛି ତ ଅଳ୍ପଟେ ଦିଅ ଏଇଟି ଦିଅ ବାସ୍ ବାସ୍ ସବୁ ଲେମ୍ବୁଟା ନହେଲେ ଖାଇବାରେ ମଜା କ'ଣ ନରହ ନଟିଆ ହେଇ ଲେମ୍ବୁ ଆଳୁ ଝୋଳ ନହେଲେ ଖାଇବାରେ ମଜା କ'ଣ ପୁରା ଗରମ ଗରମ ଅନିଲ ତମେ ଏବେ ଆସିକି ପହଞ୍ଚିଲ କି ଏବେ ଆସିକି ଯାଇକି ଗଗନ ଛାଡ଼ିକି ବୋଇଛି ଆଉ ଆଜି ଦାନା ପାଣି କ'ଣ
दाना पानी माछ डालमा आ रेडी जिंस खाइछ आ देसी जिंस हां हमर सब बोले भागी खराब कोन डाबा रे खाइछ कथा रोई भेलन से भाई एरिया से हम निमंत्रण करथिले प्रोग्राम देथिले रोसे भी करथिले जे भाई रे भूली हन तहर आगर कह मन नै आ से आम घर को मन दुख गल कह भाई आम रोसे कर रखी छु तुम पढ़ेल मन दुख गल पिला कि जान लज अनुषान जानी छोटू तुम सागे जाइला ना ना मुझे जो अनुषान क्या कहूँ जाइलु पिला पूरा एक नंबर मन दुख गले कथ मैंने तुमको खोजुले से तुम जो जाइल आठ आम जो जाइल आज भाई मैंने रोसे करते आज सकाल फोन कर मन ना जे रोसे होने ढाबार बरा देजु आड़े तक ढाबार अर्डर दे लस हम ढाबा खाइबा भी भल होता कि देसी खाइया देसी खाइया नटियाई तो तुम भाई बा अनिल भाई बड़ भाई सुनील भाई आम हाउ जाओ पिले मैंने शोब सकाल उठले पुनी काम आज नटिया टली चली थी पसंद देखना पेट्रोल कम चिकेन दाबी दीजिए तम भाई सुनील अनिल भाई भाई एथरक आम नहीं कमेंट कर तो सांग मैंने चलो आम रेस्ट करूँ पुणे हटा नेक्स्ट वीडियो में आधे किसी कह चाहूनी समस्त आम टांकी पूरा लोड कर खाई दबे ही खाई पदे आम चिकेन कसाटा पूरा बागे बनता होम स्टाइल आउ भाई मान कहते कहूँ मंदुओ गले भाई मैंने जदि आप भिडियो देखुं एवं देखुं जस्ट मंदुओ करें प्रोग्राम सर जाऊ के जा रोष करवा आ हाँ नेक्स्ट वर्ष गले तुम सी खाई आसो फाइनाल भाई मैंने जेत सारा भल पाते खाबुन ना खाली आम जानी नुलू बोली अर्डर दे दी आष्ट हम ना मंद कर नेक्स्ट टाइम गले निश्चित खाइबु मामा गले निश्चित खाइबे मामा पाई आर वर्ष को मामा पाई गांडुए रखिबे गोटे गांडुए गांडुए पगल रही जय जगन्नाथ Hello. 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 Hello